ওম আদি অনাদি অনন্ত আত্মেভ্য ভগবতে অবধূত বায়াপাগলা দেবায় নমো নমঃ। ସଂସାର କରିବା ଆଶାରେ ଯେତେ ଛନ୍ତି ଗୃହରେ, ଆତ୍ମ ତୋତେ ଜ୍ଞାନ ନାହିଁଟି ଥାଇ ଇନ୍ଦ୍ରି ବଶରେ। ବିଷୟ ଭାବକୁ ଚିନ୍ତିନ ଆୟୁ କ୍ଷୟ କରନ୍ତି, ଅର୍ଦ୍ଧକାଳ ନିଦ୍ରା ହରଇ ବଧୂ ସଙ୍ଗରେ ପ୍ରୀତି। ଦିବସରେ ଅର୍ଥ ଲୁଢ଼ନ୍ତି ହୋଇ କୁଟୁମ୍ବେ ରତ, ଅର୍ଦ୍ଧ ଆୟୁ ଏଣେ ହରାନ୍ତି ଦୁଃଖେ ସୁଖେ ନିରତ। ଶତମଣି ବିଷ୍ଣୁ ମାୟାକୁ ସୁତ କଳତ୍ରେ ମାତି, ମରଣକୁ ଡାକେ ଦେଖିନ ଅଜ୍ଞାନରେ ଭ୍ରମନ୍ତି। ଏଣୁ ଏ ସଂସାର ତେଜିନ ବୁଝ ଆତ୍ମାର ଗତି, ସର୍ବ ଘଟେ କର ଦର୍ଶନ ହରି ଗୁରୁ ମୂରତି। ଅଳ୍ପ ଭୋଗେ ହୁଅ ସନ୍ତୋଷ ରହ ଅବା ଉପାସେ, ଆତ୍ମଜ୍ଞାନ ଲଭ ଆତ୍ମାରେ ସଦା ବିନା ପ୍ରୟାସେ। ବସୁନ୍ଧରା ଅଙ୍କେ ବିଶ୍ରାମ ଖଟ ନ ଖୋଜ କେହି, ଉପାଧାନ କିସ ହୋଇବ ଯାର କର ଅଛଇ। ଅନ୍ନ ପାତ୍ରେ ପ୍ରୟୋଜନ କି ଯାର ଅଛି ଅଞ୍ଜଳି, ଚିରା ବସ୍ତ୍ର ସୁଖେ ପିନ୍ଧିଲେ କିମ୍ପା ମରିବ ଭାଳି। ବନ ବୃକ୍ଷେ ଫଳ ପୂରିଛି ଭିକ୍ଷା କିମ୍ପା ଲୋଡ଼ିବ, ଜଳ ଥାଉ ନଦୀ ନିର୍ଝରେ କମଣ୍ଡଳୁ କି ହେବ। ଗିରି ଗୁହା ଯେବେ ଅଛଇ ଗୃହେ କି ପ୍ରୟୋଜନ, ଏହି ପରକାରେ କାଟନ୍ତି କାଳ ଭକତ ଜନ। ଯେଉଁ ଦେହ କାଳେ ଦିଅଇ ନାନା କ୍ଲେଶ ମହିରେ, ତାର ପାଇଁ କର୍ମ କରଇ ହୋଇ ବନ୍ଦୀ ତହିଁରେ। ଅସତ ସଙ୍ଗରେ ମାତିଣ ସତ୍ୟ ମୂର୍ତ୍ତି ଭୁଲଇ, ଧନ ଗର୍ଭେ ସାଧି ସଙ୍ଗକୁ ବରଜନ କରଇ। ବୋଲନ୍ତି ବାବାଜୀ ଗୁଡ଼ାକ ଖାଲି କର୍ମ କୋଢ଼ିଆ, କିନ୍ତୁ ଆପେ ଜାଣି ନପାରେ ହୋଇଥାଏ ଭେଠିଆ। ନାନା କୁଉପାୟ ବଳରେ ଧନ ସଞ୍ଚୟ ସେହି, ଭାଗ୍ୟବାନ ତାହା ସମାନ କାହିଁ ସେ ନ ଦେଖଇ। ଖୁଅଇ ନାରୀର ଅଧୀନ ଯେହ୍ନେ ଖେଳ ହରିଣ, ଯେଣୁଟି ଯୁବତୀ ଅଟଇ ଭୁଲି ମାୟା ଭୁବନ। ତା ସେବକ ଜନ ହୋଇଣ ନିତ୍ୟ ଦୁଃଖ ସହଇ, ଜୀବ ଯିବା ବେଳେ ସେ ରୂପେ ଧ୍ୟାନରତ ହୁଅଇ। ପୁରୁଷ ଅଙ୍ଗକୁ ତେଜିନ ନାରୀ ତହୁଁ ହୁଅଇ, ମାୟା ରୂପ ପତି ଔରସେ ଗୃହ ତନୟେ ବାଇ। ତାଙ୍କ ସ୍ନେହ ବଶ ହୋଇଣ ମୃତ୍ୟୁ ଜାଣଇ ନାହିଁ, ବ୍ୟାଧ ଗୀତେ ମୃଗ ନିଧନ ପରି ଗତି ଲଭଇ। ମରଣକୁ ଭୟ ନ କର ମନ ଆଉ ଏଣିକି, ଛାଡ଼ି ସବୁ ସଙ୍ଗ ଭଜନ କର ବେଣୁ ପାଣିକି। କେବଳ ଶରୀର ରକ୍ଷାର୍ଥେ କର ଦ୍ରବ୍ୟ ଗ୍ରହଣ, ହରି ନାମ କରି ଧିଆନ ଲବ ନିର୍ମଳ ପ୍ରେମ। ବଣ ହାତୀ ମନ ପ୍ରଫୁଲ୍ଲ ଥାଏ ସବୁ ବେଳରେ, ଶୃଙ୍ଖଳାରେ ବଦ୍ଧ ହୋଇଲେ ଝୁରି ମରେ ଶାଳରେ।
ସେପରି ସଂସାର ବନ୍ଧନେ ଜୀବ ଲଭେ କଷଣ, ସଂସାରରେ ଲିପ୍ତ ନହେଲେ ରହେ ପ୍ରଫୁଲ୍ଲ ମନ। ବାଗ ବଗିଚାକୁ ସଜାଇ ଖେଦା ମଧ୍ୟରେ ହାତୀ, କୌଶଳେ ପ୍ରବେଶ କରାଇ ତାକୁ ବନ୍ଦୀ କରନ୍ତି। ମାୟା ଜନ୍ମେ ତଥା ଟାଣଇ ମନ କାମ ବିଳାସ, କ୍ଷଣିକ ଉଲ୍ଲାସ ଜନ୍ମାଇ ଚିତେ ଦିଅଇ ପ୍ରାସ। ପୂଷା ହାତୀ ଶାଳ ମଧ୍ୟରେ ବନ୍ୟାହାର ଲୁଡ଼ଇ, ବନ୍ଧନରୁ ହେଲେ ମୋଚନ ଖାଦ୍ୟ ହେଲେ ନ ପାଇ। ସଂସାରରେ ତଥା ସର୍ବଦା ରତ ଥାନ୍ତି ଯେମାନେ, ବହୁ ଯାତନାକୁ ଲଭନ୍ତି ତାକୁ ଛାଡ଼ିଲା କ୍ଷଣେ। ବୁଦ୍ଧି ରୂପେ ବିଭୁ ଯାହାକୁ କରିଥାନ୍ତି ଦୟା, ତା ପକ୍ଷେ ସମାନ ହୁଅଇ ଗୃହ କାନନ ମାୟା। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ଚାରି ଭୁଜରେ, ଏ ମାୟା ସଂସାର ପାଳଇ ଅବଧୂତ ପ୍ରେମରେ। ଶଙ୍ଖେ କରି ଜୀବ ମୋହିତ, ଚକ୍ରେ କରେ ଯନ୍ତ୍ରିତ, ଗଦା ବଳେ ରକ୍ଷା କରିଣ, ପଦ୍ମେ କରଇ ଶାନ୍ତ। ମହିମା କେ ଅବା ବୁଝିବ, ସେ ତ ମହିମା ମେରୁ, କୃପା ବଳେ କ୍ଷଣ ମାତ୍ରକେ କରେ ଦୁବକୁ ଦାରୁ। ଦେବତା ହଇଲେ ଧରିଣ, ଦେହ ଯାଆନ୍ତି ମରି, କେ କାହାର ବନ୍ଧୁ ଅଟଇ କେ ବା କାହା ବୈରୀ। କେ କାହାର ଭାଇ ଅଟଇ କହ କେ କାର ଗୋତ୍ର, କେ କାହାର ନାତି ହୁଅଇ କେ ବା କାହାର ପୁତ୍ର। ମହର ତୁ କିଛି ନୁହୁଁଟି ମୁହିଁତର ନୁହଁଇ, ଦେହ ଧରିଥିବା ପର୍ଯ୍ୟନ୍ତ ମୂର୍ଚ୍ଛି ପାରଇ ନାହିଁ। ବୁଝିଲେ ସଂସାରେ ନାରୀକୁ ଶ୍ରଦ୍ଧା କରଇ ନର, ସେ ପୁଣି ମରଣ ଲଭିଲେ ମନୁ ଯାଏ ପାଶୁର। ବର୍ତ୍ତମାନ କେହି ମରନ୍ତି ପୁଣି କେ ଭବିଷ୍ୟତେ, ଚିର ହୋଇ କେହି ନାହାନ୍ତି ରହି ଏହି ମରତେ। ଧନ ଜନ ଜୀବ ଯୌବନ କିଛି ନୁହଁଇ ଚିର, ଆୟୁଷକୁ ଚିର କରିବ ଶକ୍ତି ଅଛି କାହାର। ସବୁରି ମୁଣ୍ଡରେ କାଳଟି ଗୁପ୍ତେ କରଇ ବାସ, ଅନବରତରେ ଆୟୁଷ ନାଶି ହୁଏ ପ୍ରକାଶ। ପ୍ରାଣୀ ମାତ୍ରେ ଏହି କଥାକୁ ଜାଣି ନ ପାରେ କେହି, ଜନମ ହୋଇ ନ ଡାକଇ ବାପ ଭଉଣୀ ଭାଇ। ଝୁଣ୍ଟି ପଡ଼ି କେହି ମରଇ, କେହି ମରଇ ରୁଗେ, ଏହି କଥା ବୁଝି ନ ପାରି ଜୀବ ଘୂରଇ ରାଗେ। ଜଗତ ଅମର ହଇଲେ ହେବ ନିଜେ ଅମର, ଅନୁମାନ ଚିତ୍ତେ ହେ ଜିଣ ସେବ ଗୁରୁ ପୟର। ତୁହି ପେଲି ଦେଉ ଯାହାକୁ ସେହି ପଡ଼ଇ ମରି, କାହିଁ ପାଇଁ ମୁହିଁ ବୃଥାରେ ହେଉଅଛଇ ଘାରି। ମହାଜନ ତୁହି ବୋଲାଉ ସଦା ଏହି ଜଗତେ, ତୁହି ଦୟା କଲେ ଚଳଇ ଯିବ ମୁକତି ପଥେ। ସୁଜନ୍ୟ ଭାବ କେବେହେଁ ନୁହିଁ ପାରେ ସମ୍ଭବ, ତୁହି କର୍ଣ୍ଣଧାର ଚଳାଉ ଏହି ସଂସାରେ ନାବ। ସର୍ବଜୀବ ରକ୍ଷାକାରୀ ହେ, ତତେ ତୁ ରକ୍ଷା କର, ମାୟାରେ ପକାଇ କାହିଁକି କରୁ ଏ ହରବର।
କାଳଟି ଗ୍ରାସିବା ଆଗରୁ ତାକୁ ଖୋଜିବି ମୁହିଁ। ଏହି କଥା ବାରେ ଦୟାରେ ଦିଅ ମତେ ବତାଇ। ନିୟ ସୁତ ବିତ ତହର ମନ କର୍ମ ବଚନ ମୁକ୍ତ ସଙ୍ଗ କରି ଦେଖାଅ କାହିଁ ମୃତ୍ୟୁ ସୁପାନ। ତୁହି ଯଦି ସର୍ବବ୍ୟାପକ ଅଟୁ ଏହି ବିଶ୍ୱରେ ରୂପ ଭୟଙ୍କର ଦର୍ଶନେ ଚିତ କିମ୍ପା ମଡ଼ରେ। ଥଳ କୂଳ ପାଉ ନାହିଁ ମୁଁ ଏହି ଭବ ସାଗରେ ଆତୁରେ ଡାକୁଛି ପ୍ରଭୁ ହେ ଉଦ୍ଧର ଏ ପାମରେ। ଏତେ ଗୁଣ ଅଛି ବୋଲିନ ଏହି ସଂସାର କ୍ଷେତ୍ରେ ମନେ ରଖିଥିଲେ କଦାପି ଛାଡ଼ି ନଥାନ୍ତି ତତେ। ତ୍ରାହି କର ହେ ତ୍ରାଣକର୍ତ୍ତା ଶ୍ରୀହରି ଜଗତର ସୁଖ ମଧ୍ୟରେ ଅଛି ସୁଖ ମହରି। ଦୁଃଖ ସୁଖ ଦୁଇ ପାଦରେ ଜୀବ ଗତିକୁ କରେ ସୁଖ ସତ୍ତା ଦୁଃଖ ନଥିଲେ କେବେ ବୁଝି ନପାରେ। ବଡ଼ ଲୁକି ସେହି ଦେଖାଏ ହୀନ ଭାବି ଜୀବରେ ମାତ୍ର କେବେ ବୁଝି ନପାରେ ପଡ଼ିବ ସେ ଦଶାରେ। ଭଲ ମନ୍ଦ ଦୁଇ ପଥରେ ପ୍ରେମେ କରିଲେ ଗତି ତେବେ ଯାଇ ହୋଇ ପାରଇ ବଦ୍ଧ ଜୀବ ମୁକତି। ଭକ୍ତି ଅବତାର ଶ୍ରୀରାଧା ଗୋପପୁରେ ବିହରି ମୁକ୍ତି ପଥ କଲେ ପ୍ରଦାନ ଗୋପେ ଥିଲେ ଯେ ନାରୀ। ଭକ୍ତି ସ୍ୱରୂପିଣୀ ଅଟନ୍ତି ଯେଣୁ ଶ୍ରୀରାଧା ରାଣୀ ଗୋପୀ ରୂପେ ତାଙ୍କ କୀର୍ତ୍ତନ ଭାଗବତ ବଖ୍ୟାଣୀ। ଭକ୍ତ ଭଗବାନେ ନ ହୁଏ ରାଧା ପଦ ନ ସେବି ଶ୍ରଦ୍ଧା ରାଧା ଜୀବ ଗୋପୀଙ୍କୁ ଦିଅନ୍ତି ଉଚ୍ଚ ପଦବୀ। ନିଷ୍ଠା ପ୍ରତିଷ୍ଠା ଦିତେ ଜିଣ ରାଧା ପ୍ରେମ ସଖୀରେ ଆଗରେ ସର୍ବଦା ରକ୍ଷିଣ କରିଥାନ୍ତି ପ୍ରଭୁରେ। ରାଧା ପାଦ ପଦ୍ମେ ଖଟନ୍ତି ସଦା ମୁରଲି ପାଣି ରାଧା ଯୋଗୁ ନାନା ମୂରତି ଧରୁଥାନ୍ତି ଜାଣି। ବୈକୁଣ୍ଠରେ ସଦା ନଥାନ୍ତି କିବା ଯୋଗୀ ହୃଦରେ ରାଧା ସେବା ଯେବା କରନ୍ତି ଥାନ୍ତି ତାଙ୍କ ବଶରେ। ଭକ୍ତି ଶିଖୟିତ୍ରୀ ଅଟନ୍ତି ରାଧା ବୃନ୍ଦାବନର ବୃନ୍ଦାବନ ତେଜି ନ ଯାନ୍ତି ପଦେ ମୁରଲୀଧର। ଧନରେ ଅଭାବେ ଧରମ ପଥ ନ ଭୁଲ ଭାଇ ନିର୍ମଳ ସୁଖକୁ ମନାସି ଥାଅ ସନ୍ତୋଷେ ରହି। ବନବାସ କିବା ମୌନରେ ନରେ ରୁହନ୍ତି ଯୋଗୀ ଆତ୍ମତତ୍ତ୍ୱ ଯେହୁ ଜାଣଇ ସେହି ଜଗତେ ଭୋଗୀ। କର୍ମ ସମର୍ପଣ କରିଣ ସଦା ବିଭୁ ପଦରେ ଗୃହସ୍ଥପଣରେ କଟାଅ କାଳ ଏହି ମହୀରେ। ଶିଳାରେ ଘଷିଲେ ଚନ୍ଦନ କରେ ସୁବାସ ଦାନ ଦିଅନ୍ତି ପ୍ରେମ ଧନ ସାଧୁଏ ଲଭି ନାନା କଷଣ। ଫଳ ଭରେ ହୋଇ ମଣ୍ଡିତ ବୃକ୍ଷ ହୁଅଇ নত ନାନା ଗୁଣେ ହୋଇ ଭୂଷିତ ସାଧୁ ବିନୟାବତ। ବୃକ୍ଷ ଯେହ୍ନେ ଖରା ସହିଣ ଦିଏ ଅନ୍ୟକୁ ଛାୟା ସାଧୁ ଲଭି ନାନା କଷଣ କରେ ଲୋକଙ୍କୁ ଦୟା। ଅସାଧୁଟି ସାଧୁ ହୁଅଇ ସାଧୁ ସଙ୍ଗେ ବସିଲେ ପଙ୍କିଳ ଜଳଟି ନିର୍ମଳ ସାଗରରେ ପଡ଼ିଲେ। ବାରିଦ ସଲିଳ ବରଷି କରେ ଲୋକର ହିତ ସାଧୁ କରି ଧର୍ମ ଅର୍ଜନ
କରେ ଲୋକ ପବିତ୍ର। ବାଳୁଙ୍ଗା ଉପାଡ଼ି କ୍ଷେତରୁ ଯେହ୍ନେ ବଢ଼ାନ୍ତି ଧାନ, ସୁଜନେ ଦୁର୍ଗୁଣ ନାଶନ୍ତି ବଢ଼ାଇନ ସଦ୍ଗୁଣ। ନିଷ୍କାମ ପବିତ୍ର ଚିତ୍ତରେ କର ଏହା ସାଧନ, ଜଗତର ହିତ ନିମିତ୍ତ ଦେଇ ଏ ମନ ପ୍ରାଣ। ମାନବ ହୃଦୟ ଅଟଇ ଅଜ୍ଞାନତା ଅନ୍ଧାର, ପ୍ରକୃତ ବସ୍ତୁକୁ ନ ଦେଖି ତେଣୁ ହୁଏ କାତର। ଜ୍ଞାନୀଟି ଆଲୋକ ରୂପରେ କରେ ଭୟକୁ ଦୂର, ହିତାହିତ ପଥ ଜାଣିନ ଜୀବ ଚଳେ ତହିଁର। ସୂର୍ଯ୍ୟ ସାହାଯ୍ୟରେ ଯେସନେ ସୂର୍ଯ୍ୟ ଦୃଷ୍ଟି ଗୋଚର, ଈଶ୍ୱରଙ୍କ ଦୟା ଦେଖାଏ ସେହିପରି ଈଶ୍ୱର। ସତ୍ୱଗୁଣ ମୂର୍ତ୍ତି ଚିନ୍ତନ ସତ୍ୱଭାବ ବଢ଼ାଏ, ସତ୍ୱରୂପୀ ଭଗବାନ ଯେ ତେଣୁ ହୁଅନ୍ତି ସଦୟେ। ପରଟି ପରମ ଈଶ୍ୱର ଏହା ଅଟଇ ତତ୍ତ୍ୱ, ପର ପ୍ରତି କର କରମ ଅଟେ ସୁକର୍ମ ସତ୍ୟ। ଲୋକହିତ କର ନୁହଁଇ ଭାବେ ଯେଉଁ କରମ, ତାହାହିଁ ଅକର୍ମ କଦାପି କର ନାହିଁ ସାଧନ। ଜୀବର ଆହାର ନିମିତ୍ତ ହେଲା ସୃଷ୍ଟି ଶରୀର, ତାହାର ନିମିତ୍ତ କରେ ଯେ କର୍ମ ସେ ମୂଢ଼ ନର। ପାପର ପ୍ରତାପେ ପୁଣ୍ୟଟି ଲୁଚେ ଏହି କ୍ଷେତ୍ରରେ, ପୁଣ୍ୟର ପ୍ରତାପେ ପାପଟି ପଡ଼େ ସହି ଦଶାରେ। ପାପ ପାରିଷଦ ଅଟନ୍ତି ଦେହେ ପ୍ରକୃତି ଗଣ, ପୁଣ୍ୟ ସେନାପତି ଗଣଙ୍କ ନାମ ନିବୃତ୍ତି ଜାଣ। ଆକାଶର ଜଳ ପୃଥିବୀ ସ୍ପର୍ଶେ ହୁଏ ପଙ୍କିଳ, କଳୁଷିତ ହୁଏ ଜୀବ ମାୟା କରି ସମ୍ବଳ। ହରି କଥା ଚିତ୍ତେ ସର୍ବଦା କରୁଥିଲେ ସ୍ମରଣ, ନୁହଁଇ କଦାପି ଏ ମନ ପାପ ପଙ୍କେ ଗମନ। ସନ୍ତରଣ ପଟୁ ଯେ ଅଟେ ହୁଏ ସେ ନଦୀ ପାର, ଯେହୁ ନ ଜାଣି ସେ ବିଦ୍ୟା ରହେ ନଦୀ ମଧ୍ୟର। ସେହିପରି ପାରେ ଯେ ଜନ ଜ୍ଞାନ କୌଶଳେ ସାଧି, ସେହି ଏକା ସିନା ତରଇ ଏହି ଭବ ବାରିଧି। ପୁନ ପୁନ ଜନ୍ମ ମରଣେ ଯାର ନଥାଏ ଡର, ଭଗବାନ ତାଙ୍କ ପକ୍ଷରେ ମାୟାମୟ କେବଳ। ମାୟା ପାଶେ ବନ୍ଦୀ କରିଣ ନାନା ଯୁନି ଭ୍ରମାନ୍ତି, କାହିଁ ନାନା ଦୁଃଖ ଦେଇଣ କାହିଁ ସୁଖ ଭୁଞ୍ଜାନ୍ତି। ସୁଖ ବଳେ ଛାତି ଫୁଲାଇ ଜୀବ ପଥ ଚାଲଇ, ଦୁଃଖରେ ହାୱନ ବୋଲି କାଳ ଯାପଇ। ଆତ୍ମା ସୁଖ ଯେହୁ ଦିଅଇ ତାହା ଅଟଇ ଧର୍ମ, ଦୁଇଟି ଲକ୍ଷଣ ବିଦିତ ପରା ଅପରା ଧର୍ମ। ପରା ଧର୍ମ କଲେ ଆଶ୍ରିତ ଭୁଞ୍ଜେ ଅଖଣ୍ଡ ସୁଖ, ଅପରା ଧର୍ମର ଫଳରେ ସୁଖ ଦୁଃଖେ ଜଡ଼ିତ। ପ୍ରବୃତ୍ତି ଲକ୍ଷଣେ ସଂସାର ସୁଖ ଲଭନ୍ତି ନରେ, ନିବୃତ୍ତି ଲକ୍ଷଣେ ଈଶ୍ୱର ଦେଖେ ନିଜ ହୃଦରେ। ରେ ମନ ଯହିଁକି ତ ଇଚ୍ଛା ତାହା କର ଗ୍ରହଣ, ଦୁଇ ନାଭେ ପାଦ ଦେଇଣ ପାଅ ନାହିଁ କଷଣ। ଉତ୍ଥାନ ଯାହାର ହୁଅଇ ତାର ହୁଏ ପତନ, ଆଜି ଯେହୁ ଧନୀ ବୋଲାଏ କାଲି ସେହି ନିର୍ଧନ। ସତ୍ୟ ପ୍ରିୟ ଭାଷୀ ବିନୀତ ଯେଉଁ ବ୍ୟକ୍ତି ହୁଅଇ, ଶାନ୍ତ ଚପଳତା ବରଜି କରେ ଉନ୍ନତି ସେହି। ଶ୍ରୀ ଗୁରୁ ଚରଣେ ଯାହାର
ରହେ ଅଚଳ ମତି ସାଂସାରିକ କର୍ମ ସାଧନେ ସେହୁ ନୁହଁଇ ବ୍ରତି ରଜତମ ଗୁଣ ମାୟାରେ ମୁଗ୍ଧ ହୁଅଇ ଯିବ ଗୁରୁ ଭକ୍ତି ଶକ୍ତି ଭାବରେ ଲଭେ ସାତ୍ବିକ ଭାବ ଶ୍ରଦ୍ଧାରେ ଗୁରୁଙ୍କ ପ୍ରତି ଯେ ଅନୁରକ୍ତ ବିନୀତ ନିଶ୍ଚୟ ବିନଷ୍ଟ ହୁଅଇ ତାର ଯେତେ ଦୁରିତ କର୍ମ ସମର୍ପଣ ଈଶ୍ୱରେ ନାଶେ ସଂସାର ତାପ ମୁଖରେ କେବଳ କହିଲେ ହରେ ନାହିଁ ସନ୍ତାପ ଧନ ସଞ୍ଚୟନ ଯଦ୍ୱାରା ପ୍ରାଣୀ ତଣ୍ଟିକୁ ଚିପି ଅର୍ପିତ ଏପରି କରମ ଇସେ ନୁହେଁ କଦାପି ଜ୍ଞାନମୟ ମୂର୍ତ୍ତି ଜଗତେ ଭଗବାନ ଅଟନ୍ତି ଅନିରୁଦ୍ଧ ସଂକର୍ଷଣ ସେ ବାସୁଦେବ ସକତି ଈଶ୍ୱର ସ୍ୱରୂପ ଦର୍ଶନେ ତୁଟେ ସଂସାର ମାୟା ଦିନେ ହେଲେ ଏହା ଘଟଇ ଥିଲେ ତହିଁରେ ସ୍ପୃହା ଈଶ ଅନୁରାଗୀ ସାଧୁ ଯେ କରେ କାମନା ତ୍ୟାଗ ହିଁ ଜଗତେ ଅଟେ ପରମ ଯୁଗ କାମନା ତ୍ୟାଗ ହିଁ ଜଗତେ ଅଟେ ପରମ ଯୁଗ କାମନା ତ୍ୟାଗ ହିଁ ଜଗତେ ଅଟେ ପରମ ଯୁଗ